ବାସନ୍ତୀପତି କେଉଁଠୁ ଆସିଛନ୍ତି ଆପଣ? ଆମେ ପିପିଲି ଦାଣ୍ଡ ମୁକୁନ୍ଦପୁର। ପିପିଲିରୁ ଦାଣ୍ଡ ମୁକୁନ୍ଦପୁର ଆଜି କ'ଣ କାଳିଆର ଦର୍ଶନ କେବଳ ଚିନ୍ତା କରିକି ଆସିଲେ ନା କାଳିଆକୁ ଦର୍ଶନ କରିବେ ବୋଲି ଆଉ ଘରେ ରହିପାରିଲେ? ବହୁତ ଭାବିଥିଲି, ମୁଁ କହିଲି ପ୍ରଭୁ ମଳ ମାସରେ କ'ଣ ଜଗନ୍ନାଥଙ୍କୁ ମୁଁ ଦେଖିପାରିବିନି, କିନ୍ତୁ ହଠାତ୍ ସକାଳୁ ପ୍ରୋଗ୍ରାମ ହୋଇଗଲା, ମୁଁ କହିଲି ଆଉ ଯାଇ ଟିକେ ଜଗନ୍ନାଥଙ୍କୁ ଦେଖିବି। ଯାହା ହଉ ଠାକୁରଙ୍କ ଇଚ୍ଛା, ମୋ ଠାକୁରଙ୍କ ଆଶୀର୍ବାଦ, ମୋର ବି ଇଚ୍ଛା ଥିଲା, ସେଇଟା ପୂରଣ କରିଲେ ଭଗବାନ। ଆଉ ଗୋଟେ ଅନୁଭୂତି କହିବି, ଅତୀତରେ ମୋ ପିଲାଙ୍କ ପାଇଁ ବହୁତ ଚିନ୍ତିତ ଥିଲି, କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାର, କିନ୍ତୁ ହଠାତ୍ ଏମିତି କରି ଗୋପୀନାଥ ମନ୍ଦିରକୁ ଯାଇଛି, ସେଠୁ ଆସିଲା ପରେ ଜଗନ୍ନାଥଙ୍କୁ ପ୍ରଜାପତିରେ ଦେଖିଲି, ଦେଖି ସେଇଠୁ ମୋ ମନ ପୁରା ଜଗନ୍ନାଥ ପ୍ରତି ଢଳିଲା। ପ୍ରଭୁ ଜଗନ୍ନାଥ ମୋତେ ଆଜି ମୋ ସ୍ୱାମୀ ଚାଲିଗଲେ, କିନ୍ତୁ ମୋତେ ଧୈର୍ଯ୍ୟ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ସାହସ ଦେଇଛନ୍ତି, ଆଉ କିଛି କହିପାରିବିନି, ବହୁତ କଷ୍ଟ ହେଉଛି। ଯେତେବେଳେ ଦୁଃଖ ଆସେ ମୁଁ ତାଙ୍କୁ ହିଁ ଡାକେ, ସେ ଶକ୍ତି ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି। ସ୍ୱାମୀଙ୍କର କ'ଣ ହେଇଥିଲା? ସ୍ୱାମୀଙ୍କର ରୋଡ଼ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ। ଯେତେବେଳେ ସ୍ୱାମୀଙ୍କର ସଡ଼କ ଦୁର୍ଘଟଣାରେ ଜଗନ୍ନାଥ ପ୍ରେମୀ ଥିଲେ, ଯେଉଁଠି ମାଛ ମାଂସରେ ଭରି ହେଉଥିବ ସେଠି ସେ ଚାହାନ୍ତିନି, କାଲି ଜଗନ୍ନାଥ ଅବଢ଼ା ତାଙ୍କର ପରେ ପ୍ରସିଦ୍ଧ। ଆଉ ସେ ଥିଲେ ଗୋଟେ ଉପମୂଲ୍ୟର ଜଣେ ଚେୟାରମ୍ୟାନ୍ ଥିଲେ, ବହୁତ ଲୋକପ୍ରେମୀ, ବହୁତ ଜଗନ୍ନାଥଙ୍କୁ ସେ ବିଶ୍ୱାସ କରନ୍ତି। ମୁଁ ବି ପ୍ରଥମରୁ ଜଗନ୍ନାଥ ପ୍ରତି ଏତେ ନଥିଲା, ମୁଁ ଜାଣିନଥିଲି, କିନ୍ତୁ ଭଗବାନ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେମିତି ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲଙ୍କୁ କୋଟି କୋଟି ପ୍ରଣାମ। ସିଏ ଆଜି ଗୋଟେ 2 ବର୍ଷ ହେଲାଣି ଏକ୍ସପର୍ଟ କଲେ, ମନ ଚିନ୍ତାରେ ବହୁତ ଦୁଃଖିତ ହୋଇ ରହୁଥିଲି, ଯେତେବେଳେ ଏଇ ଚ୍ୟାନେଲ୍ଟା ବାହାରିଲା ମୋ ମନଟା ପରିବର୍ତ୍ତନ କରିଦେଇଛି, ସେଥିପାଇଁ ମୁଁ ବହୁତ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେମାନଙ୍କ ପ୍ରତି ଥାଉ। ସ୍ୱାମୀଙ୍କର ଯେତେବେଳେ ଦେହାନ୍ତ ଖବର ଶୁଣିଲେ ସେଇଦିନଠାରୁ ମନ ନିସ୍ଥିର, ଅସ୍ଥିର ରହି, ବିବ୍ରତ ରହି ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲେ, ଚିନ୍ତା କରୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଯେତେବେଳେ ସ୍ୱରୂପ ରୂପ ଦେଖିଲେ, ପ୍ରଭୁଙ୍କର କଥା ଶୁଣିଲେ, ସେତେବେଳେ ନିଶ୍ଚିତ ଭାବରେ ମନକୁ ଟିକେ ପରିବର୍ତ୍ତନ କରିଲେ। ବହୁତ ପରିବର୍ତ୍ତନ ଆସିଛି ସବୁ କ୍ଷେତ୍ରରେ, ମୁଁ ସବୁ ମୁହୂର୍ତ୍ତରେ ସାର୍ ତାଙ୍କୁ ହିଁ ଡାକୁଛି, ଚାଲିଲେ, ରାତିରେ ଶୋଇଲେ, ସକାଳେ, ସନ୍ଧ୍ୟାରେ, ସବୁବେଳେ ମୋର ସେଇ ତାଙ୍କୁ, ଯାହା ବି କିଛି ଭଲ ଟିକେ ମନ୍ଦ ଟିକେ ଜିନିଷ ରଖିଲେ ମୋ ଜଗନ୍ନାଥଙ୍କୁ ମୁଁ ସମର୍ପିବି, ଏଇଟା ହିଁ ମୋର ସବୁବେଳେ ତାଙ୍କ ପ୍ରତି ଚିନ୍ତା ଚେତନା ସବୁବେଳେ ରହିଥିବ। ପ୍ରଭୁ ଜଗନ୍ନାଥ ଖାଲି ଜଗନ୍ନାଥଙ୍କୁ ସମର୍ପିତ ଭାବ ଦ୍ୱାରା ଆପଣ ନିଜେ ବି ସମର୍ପି ଯାଇଛନ୍ତି? ସମର୍ପି ଦେଇଦେଇଛି, ପିଲାଙ୍କୁ ବି ସମର୍ପି ଦେଇଦେଇଛି। ସ୍ୱାମୀ ଚାଲିଗଲା ପରେ ମୁଁ କହିଲି ତମର ହିଁ ସେ ପିଲା, ପୁଅ ଝିଅ ଦୁଇଟା ସେଇ ତମରି, ମୋର ଆଉ କେହି ନାହିଁ। ଶାଶୁ ଚାଲିଗଲେ, ଶ୍ୱଶୁର ଚାଲିଗଲେ, ଦେଢ଼ୁଶୁର ମାନେ ବହୁତ କୋପରେଟିଭ୍ କହୁଛନ୍ତି, ହେଲେ ମୋ ନିଜ ଲୋକଟା ଯେ ଚାଲିଗଲେ, ମୁଁ ଜଗନ୍ନାଥଙ୍କୁ ନିଜ ଲୋକ ବୋଲି ଭାବି ଦେଇଛି, ତାଙ୍କୁ ସବୁ ସମର୍ପି ଦେଇଛି। ଜୟ ଜଗନ୍ନାଥ। ଯେତେବେଳେ ନିଜ ଲୋକ ଚାଲିଯାଆନ୍ତି, କେବଳ ଜଗନ୍ନାଥ ହିଁ ନିଜ ଲୋକ ହୁଅନ୍ତି, ସେଇ ହିଁ ହାତ ଧରନ୍ତି ସମସ୍ତଙ୍କୁ। ହଁ ସାର୍, ଆଜ୍ଞା। ସେ ହାତ ଧରିବାଠୁ କୌଣସି ବିପଦ ଆପଣ ଆସିନି? ନା ନା, ତାଙ୍କୁ ଚାଲିଛି, ତାଙ୍କୁ ବି ଭରସା କରି ମୋ ପିଲାଙ୍କୁ ତାଙ୍କରି ଉପରେ ଛାଡ଼ି ଦେଇଛି। ମୁଁ ପ୍ରଭୁ ତମେ ହିଁ ତାଙ୍କର ପିତାମାତା, ତମେ ହିଁ ତାଙ୍କର ବନ୍ଧୁ ସଖା, ତମେ ହିଁ ବାପା ମା ସବୁ କିଛି। ପ୍ରଭୁ ମୋ ପିଲାଙ୍କ ଦାୟିତ୍ୱ ତମକୁ ସମର୍ପି ଦେଇଛି ମୁଁ। ମହାପ୍ରଭୁଙ୍କୁ ପିଲାଙ୍କୁ ଯେତେବେଳେ ସମର୍ପି ଦେଲେ ସାର୍, କେଉଁଥିରେ ଆଶା ନାହିଁ, ଖାଲି ସେଇମାନଙ୍କୁ ଭଗବାନ ଟିକେ ଆଖି ଆଗରେ, ମହଲ ମଣିଷ, ପୁଅଟି ଇଣ୍ଟିଗ୍ରେଟର ଲ କରୁଛି, ଝିଅଟି ଆପୋଲୋ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଖାଲି ହାତକୁ ଦିହାତ କେମିତି ବାହା ହେବ, ଭଲ ଗଭର୍ଣ୍ଣମେଣ୍ଟ ଚାକିରିଟିଏ ଆଉ ଗୋଟେ ଭଲ ପାଇବ, ପ୍ରାଇଭେଟ୍ରେ ରହିଛି, ଏତିକି ଜଗନ୍ନାଥଙ୍କୁ ଜଣାଉଛି। ତାଙ୍କରି ଆଖି ଆଗରେ ମୋ ଦିନ, ପିଲାଙ୍କ ଆଖି ଆଗରେ ମୋ ଦିନ ଚାଲି, ମୋର ଧନ ସମ୍ପତ୍ତି ଲୋଭ ମୋ ଆଉ ସ୍ୱାମୀ ଚାଲିଗଲା ପରେ ମୁଁ ତାଙ୍କୁ ହିଁ ସମର୍ପି ଦେଇଛି, ଆଉ କିଛି ଦରକାର ନାହିଁ ମୋର। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।